ନମସ୍କାର and ଜୟ ଜଗନ୍ନାଥ। ବୋହୂର କର୍ତ୍ତବ୍ୟ। ବୋହୂ ହେଉଛି ପରିବାର ଲକ୍ଷ୍ମୀ। ସେ ଘରକୁ ଆଣେ ଅନେକ ସ୍ନେହ ଓ ସମ୍ମାନ। ସଦା ସହିତ ଶାଶୁ ଶ୍ୱଶୁରଙ୍କ ସେବା ସମସ୍ତଙ୍କୁ ଏକତାରେ ବାନ୍ଧି ରଖିଥାଏ। ତାହାର ବ୍ୟବହାର ଘରର ବ୍ୟବହାର ଦୁହିଁଙ୍କ ଦିଗରେ ସନ୍ତୁଳନ ରଖେ। ପରିବାର ଉନ୍ନତି ପାଇଁ ସେ ନିଷ୍ଠାର କାମ କରେ। ବୋହୂ ହେଉଛି ପରିବାର ଆଲୋକ, ତାର ସ୍ନେହର ଆଲୋକ ହୁଏ। ସମସ୍ତ ଘର ଶ୍ୱଶୁର ଓ ଶାଶୁ ଶ୍ୱଶୁରଙ୍କ ମା ବାପା ପରି ସମ୍ମାନ ଦେଇଥାଏ। ସେବା ସମସ୍ତଙ୍କ ଦେବା ଆଉ ସମ୍ମାନ ଦେବା ତାର ପ୍ରଧାନ କର୍ତ୍ତବ୍ୟ। ପତିଙ୍କ ସହ ଦୁଃଖ ସୁଖର ସାଥୀ, ଜୀବନ ପଥରେ ସାହସ ଓ ଆଶା ଦେଖାଇଥାଏ। ଘରର ଶାନ୍ତି ଓ ସମ୍ମିଳନ ସମସ୍ତଙ୍କ ମଧ୍ୟରେ ସମ୍ମିଳନତା ସୃଷ୍ଟି କରିଥାଏ। ପରିବାର ରୀତିନୀତିକୁ ସମ୍ମାନ କରେ, ଭଲ ମୂଲ୍ୟବୋଧ ଆଗାମୀ ପିଢ଼ିକୁ ଦେଖାଇଥାଏ। ସହନଶୀଳତା ସହ ଯୋଗ ଓ ଦାୟିତ୍ୱବୋଧ ବୋହୂକୁ ଘରର ପରିବାରର ଶକ୍ତିର ମୂଳ। ଯୋଉଠି ରୁହେ ସେଇଠି ଥାଏ ସୁଖ ଓ ଶାନ୍ତି। ତାହାର କର୍ତ୍ତବ୍ୟ ପାଳନ ଘରର ହୁଏ ସୁସଂସ୍କୃତ। ବୋହୂ ଘରର ଆସିଲେ ସହ ଆସେ ନୂଆ ଆଶା, ସ୍ନେହ ଓ ସମ୍ମାନ ଭରେ ପରିବାର ଭାଷା ଓ ସେ ସବୁବେଳେ ସତ୍ୟ ଓ ନୀତିର ପଥରେ ପରିବାରକୁ ଆଗେଇ ବଢାଏ। ବ୍ୟବହାର ବଡ ଛୋଟ ସମସ୍ତଙ୍କୁ ସମ୍ମାନ ମର୍ଯ୍ୟାଦା ଦେଇଥାଏ। ଭଲ ସମ୍ପର୍କ ଗଢିଥାଏ। ହୃଦୟର ସେତୁ ଘରର କାମ ବାଦକୁ ସୁଚାରୁ ଭାବେ ସମ୍ଭାଳିଥାଏ। ସମୟ ଓ ଦାୟିତ୍ୱ ମୂଲ୍ୟ ସେ ଜାଣିଥାଏ। ସମସ୍ୟା ଆସିଲେ ଧୈର୍ଯ୍ୟର ସହ ସମାଧାନ କରିଥାଏ। କଠିନ ପରିସ୍ଥିତି ମଧ୍ୟ ଆଶା ଜଗାଏ। କର୍ତ୍ତବ୍ୟ ଗୋଟିଏ ଲୋକ ଭାର ନୁହେଁ, ପରିବାର ସମସ୍ତଙ୍କ ଦାୟିତ୍ୱ। ବୋହୂ ଯଦି ସମ୍ମାନ ଦେଉଛି ସେ ମଧ୍ୟ ସମ୍ମାନ ପାଇବାର ହକଦାର। ଯଦି ସାଥୀ ହୋଇ ଭଲ ଭାବରେ ଧାଡି ବାନ୍ଧିଥାଏ ବହୁ ଯାତ୍ରା ସହଜ ହୋଇଥାଏ। ଶାଶୁ ଶ୍ୱଶୁର ଯଦି ବୁଝନ୍ତି ଘରେ ଅଶାନ୍ତି ପାଇଁ ସ୍ଥାନ ରହେ ନାହିଁ। କର୍ତ୍ତବ୍ୟ ସହିତ ସମାଧାନ ଥିଲେ ସମସ୍ତେ ହୁଏତ ସହଜରେ ଅଧିକାରୀ ଓ କର୍ତ୍ତବ୍ୟ ସନ୍ତୁଳନ ପରିବାର। ବୋହୂ ଏକା ହେଲେ ଯଦି ସେ ଦୁର୍ବଳ ହୁଏ କି କ୍ଳାନ୍ତ ହୋଇଥାଏ, ସମସ୍ତେ ଯଦି ତାହା ହାତ ମିଳାନ୍ତି ସେ ପରିବାର ହୁଏତ ସତ୍ୟରେ ସଫଳ। କର୍ତ୍ତବ୍ୟ ଯଦି କେବଳ ବୋହୂର ହୁଏ ସେ ଘର ଚାଲେ ନାହିଁ, ଚାପରେ ଭାଙ୍ଗିଯାଏ। ପରିବାର ହେଉଛି ସହଯୋଗର ନାମ, ଏକା ନୁହେଁ ସମସ୍ତେ ମିଶିକି ଏହାକୁ ଗଢିବା ଦିଅନ୍ତି। ଜୀବନ ହେଉଛି ଆଶାର ଏକ ନୂଆ ସକାଳ। ପ୍ରତ୍ୟେକ ଦିନ ଆଣେ ନୂଆ ସମ୍ଭାବନାର ଆଲୋକ। ସେ ଆସେ କିନ୍ତୁ ଆସେ ଯାଏ, ସର୍ବଦା ରୁହେନି। କର୍ମର ଗଢା ମଣିଷ ଦୁନିଆରେ ସବୁବେଳେ ଜିତୁଛି। କର୍ମକ୍ଷେତ୍ର ହେଉଛି ମଣିଷର ସତ୍ ମନ୍ଦିର। ତାର ଜୀବନ ଆରମ୍ଭ ଆଉ ଏଇଠି ତାର ଶେଷ। ଗୋଟେ ବୋହୂର କର୍ତ୍ତବ୍ୟ ସାରିଲା ପରେ ମାନେ ମୋର କର୍ତ୍ତବ୍ୟ ସାରିଲା ପରେ ମୁଁ ମୋର ଏଠି କ୍ରାଫ୍ଟ ବନେଇ ଦେଇଥିଲି। ତାପରେ ମୁଁ ଏଠି ଚାହା ପାଣି ବସେଇ ଦେଇଥିଲି ଗରମ ହବା ପାଇଁ, ଆଉ ସନ୍ଧ୍ୟା ଦେବାକୁ ପଳେଇ ଯାଇଥିଲି। ସନ୍ଧ୍ୟା ଦେଇକି ସାରିଲା ପରେ ଏଠି ଆପଣ ମାନଙ୍କୁ ଦେଖିଲେ ଗଛରେ ଫୁଟିଥିବା ଫୁଲ। ତାପରେ ଆସି ପଡିଥିଲି ରନ୍ଧାଶାଳକୁ, ଚକଟି ଦେଇଥିଲି ଅଟା, ତ ବନେଇ ଦେଇଥିଲି ଟିକେ କଷ୍ଟର୍ଡ ବାଲା ସିମେଇ। ଆଜିର ମିନି ବ୍ଲଗଟି ଏଇଠି ଦଉଛି ମୁଁ ସାରି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଜମା ଭୁଲି ରହିଲି। ନମସ୍କାର, ବାକି ରହିଲା କାଲି। ସି ୟୁ ଇନ୍ ଦ ନେକ୍ସଟ ମିନି ବ୍ଲଗ। ବାଏ ବାଏ।